ରାବଣ ଏବଂ ଦମନ ଯୋଡ଼ା ଯାହା ଫିଲ୍ମ ଦେଖିବାକୁ ଯିବି ଉପଭୋଗ କରିବି ବିଡ଼ି ପାଇଁ ପୁରା ଡାଉନ୍ ହେଇଯାଇଥିଲା ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶାରେ। ଯାହା ହଉ ଇଏ ଜଣେ ହାଇଦ୍ରାବାଦରୁ ତିନି ଜଣ ଆସିଛନ୍ତି, ଲିଙ୍ଗରାଜଙ୍କ ନାଁରେ ଗୋଟେ ଫିଲ୍ମ କରିବେ, ଆଜି ରେକର୍ଡ଼ିଂ ହେବ, ଷ୍ଟୋରି ହେବ, ଓଡ଼ିଶୀ ସେଥିରେ ରହିବ, ଓଡ଼ିଆର ଚିତ୍ର ସାରା ପୃଥିବୀରେ ଦେଖିବା ହେବ, ଲିଙ୍ଗରାଜଙ୍କ ବିଷୟରେ ସାରା ପୃଥିବୀ ଲୋକ ଜାଣିବେ, ଖୁବ୍ ବଢ଼ିଆ ହେବ। ଆମର ଯେଉଁ ସଞ୍ଜୁ ପ୍ରଡ୍ୟୁସର, ତାଙ୍କ ଡାଇରେକ୍ଟର, ତାଙ୍କ ସେକେଣ୍ଡ ଡାଇରେକ୍ଟର, ତାଙ୍କର ସବୁ ଆସିଛନ୍ତି ହାଇଦ୍ରାବାଦରୁ। ଆମ ଓଡ଼ିଆ କଳାକାରମାନେ ମ୍ୟୁଜିକ୍ ଡାଇରେକ୍ଟର, ଫିଲ୍ମ ଷ୍ଟାର, ହିରୋଇନ୍ ସବୁ ମିଶିକିରି ଏ ଲିଙ୍ଗରାଜଙ୍କ ନାଁରେ ଫିଲ୍ମଟା ହେଉଛି, ଖୁବ୍ ବଢ଼ିଆ ହେବ। ମୁଁ ଅତି ଆନନ୍ଦିତ। ପୃଥିବୀରେ ସବୁଠୁ ବଡ଼ ସ୍ୱର୍ଗ ମଧ୍ୟ ପାତାଳ ହେଲେ ଶିବ, ତା ତଳ ହେଲେ ନାରାୟଣ, ତା ତଳ ହେଲେ ବ୍ରହ୍ମା। ବ୍ରହ୍ମା ଖାଲି ବର ଦେଇଯିବେ, ଇଏ ବିଷ୍ଣୁ ସାନ୍ତ୍ୱନା ଦେବେ, ଫେସ୍ କରିବେ ସବୁ ପ୍ରକାର ଯୁଦ୍ଧ, ରାକ୍ଷସମାନଙ୍କୁ ଫେସ୍ କରିବେ ସ୍ୱୟଂ ଶିବ ଏବଂ ତାଙ୍କ ପତ୍ନୀ, ଯାହା କୁହାଯାଏ ଦୁର୍ଗା, କାଳୀ ରୂପରେ, ଦୁର୍ଗା ରୂପରେ। ନାରାୟଣଙ୍କର ସ୍ତ୍ରୀ ହେଲେ ମା ଲକ୍ଷ୍ମୀ, ସିଏ ହେଲେ ଲକ୍ଷ୍ମୀ ଶାନ୍ତ ସରଳ, ସରସ୍ୱତୀ ହେଲେ ବ୍ରହ୍ମାଙ୍କର ଜ୍ଞାନର ଭଣ୍ଡାର। ବଢ଼ିଆ ହେବ ନା? ବାବୁସାନ ବଢ଼ିଆ କଳାକାର। ମୋର ଗୋଟେ ନାତିଟିଏ, ସିଏ ଜଣେ ଓଡ଼ିଆର ଗର୍ବ, ସିଏ ବିଶିଷ୍ଟ କଳାକାର, ବହୁତ ନାଁ କଲେଣି, ଏବେ ବି ଆହୁରି ଭଲ ନୂଆ ନୂଆ ଫିଲ୍ମରେ ପାର୍ଟ କରୁଛନ୍ତି, ଉଚ୍ଚକୋଟୀର କରୁଛନ୍ତି। ହଁ ବଢ଼ିଆ ହେବ। ହଁ ଭଲ ଅନୁଭବଟେ, ଭଲ ପିଲା, ଭଲ ଆକ୍ଟିଂ କରୁଥିଲେ। ରାବଣ ହେଇ ଆସିଲା ଦ୍ୱାରା ତାଙ୍କର ବନ୍ଧୁ ହେବ ବଢ଼ିଆ। କେଉଁଟା ନାଇଁ, ମୋର ଟିକେ ସିନିୟର ଅନୁସାରେ ଅନୁଭବ, ଜୁନିୟର ହିସାବରେ ବାବୁସାନ। ମୁଁ ଦୁଇଟା ଯାକ ଦେଖିବି, ଦୁଇଟା ଯାକ ଦେଖିବା, ଦେଖିଲେ ଏନ୍ଜୟ କରିବା, କେଉଁଟା କ'ଣ କେମିତି ଆକ୍ଟିଂ ହେଇଛି। ଦୁଇଟା ଯାକ ରାବଣ ଏବଂ ଦମନ ଯୋଡ଼ା ଯାହା ଫିଲ୍ମ ଦେଖିବାକୁ ଯିବି ଉପଭୋଗ କରିବି।